ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା ସଂକ୍ରମିତ ହେଲା ପରେ ଶାଶୁକୁ ଗୋଟେ ଅଲଗା ରୁମ୍ରେ ରଖିଲା ପରେ ଶାଶୁ କରିଛନ୍ତି ଉନ୍ମତ୍ତ କାଣ୍ଡ। ମୁଁ ଯଦି ସଂକ୍ରମିତ ତାହେଲେ ତୁ ବି ହେବୁ ସଂକ୍ରମିତ। ଏକଥା ଆମେ କହୁନୁ, ସଂକ୍ରମିତ ମହିଳା ତାଙ୍କ ବୋହୂଙ୍କୁ କହିଛନ୍ତି, ଶାଶୁ ବୋହୂକୁ କହିଛନ୍ତି। ଘଟଣାଟା ଏମିତି ଘଟିଛି ଯେ ଯେଉଁଠି ମହିଳା ଜଣଙ୍କ ସଂକ୍ରମିତ ହେବା ପରେ ତାଙ୍କୁ କେହି ନ ଛୁଇଁବା ସହିତ ତାଙ୍କୁ ଏକ ଘରେ ବନ୍ଦ କରି ରଖାଯାଇଥିଲା। ଆଉ କେହି ଆଉ ଏହି କଥାରେ ମହିଳା ଜଣଙ୍କ ଏତେ ରାଗିଯାଇଥିଲେ ଯେ ନିଜେ ସଂକ୍ରମିତ ଥିଲାବେଳେ ତାଙ୍କ ବୋହୂଙ୍କୁ କୁଣ୍ଡାଇ ପକାଇ ତାଙ୍କୁ ମଧ୍ୟ ସଂକ୍ରମିତ କରିଦେଇଥିଲେ। ସୂଚନା ଅନୁସାରେ ମହିଳାଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ପରିବାର ଲୋକ ଏକ ଘରେ ଆଇସୋଲେସନରେ ରଖିଥିଲେ ଏବଂ ଅନ୍ୟ କେହି ସଂକ୍ରମିତ ନ ହୁଅନ୍ତୁ ତେଣୁ ପରିବାର ଲୋକେ ତାଙ୍କ ସହ ମିଳାମିଶା ମଧ୍ୟ ବନ୍ଦ କରିଦେଇଥିଲେ। କିନ୍ତୁ ଏହି କଥାରେ ମହିଳା ଜଣକ ଏତେ ରାଗିଯାଇଥିଲେ ଯେ ତାଙ୍କ ନିଜ ବୋହୂକୁ କୁଣ୍ଢାଇ ଧରି ତାଙ୍କୁ ମଧ୍ୟ ସଂକ୍ରମିତ କରିଦେଇଥିଲେ। ବୋହୂ ଜଣକ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ କହିଥିଲେ ଯେ ମୋ ଶାଶୁ ମୋତେ କୁଣ୍ଢାଇ କହିଥିଲେ ଯେ ତୁ ମଧ୍ୟ କରୋନା ସଂକ୍ରମିତ ହେବା ଉଚିତ। କରୋନାରେ ସଂକ୍ରମିତ ହୋଇଥିବା ତାଙ୍କ ଶାଶୁଙ୍କ ପରିବାରଠାରୁ ଅଲଗା ରଖାଯାଇଥିଲା ଓ ତାଙ୍କୁ ଏକ ଭିନ୍ନ ସ୍ଥାନରେ ଖାଦ୍ୟ ଦିଆଯାଉଥିଲା, ଏମିତିକି ତାଙ୍କ ନାତି ନାତୁଣୀକୁ ମଧ୍ୟ ତାଙ୍କ ନିକଟକୁ ଯିବାର ଅନୁମତି ଦିଆଯାଇନଥିଲା। ତେଣୁ ସେ ଅତ୍ୟଧିକ ଦୁଃଖୀ ହୋଇ ତାଙ୍କ ବୋହୂଙ୍କୁ ମଧ୍ୟ ସଂକ୍ରମିତ କରିବାକୁ ଚାହିଁଥିଲେ। କେବଳ ସେତିକି ନୁହେଁ, ଶାଶୁ ପରିବାରକୁ କହିଥିଲେ ଯେ ମୋର ମୃତ୍ୟୁ ପରେ ତୁମେ ସମସ୍ତେ ଖୁସି ହେବାକୁ ଚାହୁଁଛ। ଏହା କହି ସେ ନିଜ ବୋହୂକୁ ଜବରଦସ୍ତ କୁଣ୍ଢାଇ ପକାଇଥିଲେ, ଯେଉଁଥିପାଇଁ ବୋହୂ ମଧ୍ୟ ସଂକ୍ରମିତ ହୋଇଥିଲେ। ତାଙ୍କର ଚିକିତ୍ସା ଭାବେ ତାଙ୍କ ଭଉଣୀ ଚାଲୁଥିବା ଜଣାପଡ଼ୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଶାଶୁଙ୍କୁ ନିହାତି ବୁଝିବା ଦରକାର, ଶାଶୁଙ୍କର ଏମିତି ଉନ୍ମତ୍ତ କାଣ୍ଡ ଘଟେଇବାର ନଥିଲା। କାରଣ ଗାଁର ଯେଉଁ ଶାଶୁମାନେ ଅଛନ୍ତି ସେମାନେ ଟିକିଏ ତାଙ୍କୁ ବୁଝେଇବା ବହୁତ ଟିକିଏ କଷ୍ଟ ହୋଇଯାଏ, କିଛି କିଛି ବୁଝିଯାଆନ୍ତି ଆଉ ଅଲଗା ଲୋକ ଟିକିଏ ବୁଝିପାରନ୍ତିନି। ସେ ଭାବନ୍ତି ଯେ ଆମ ବୋହୂମାନେ ଚାହୁଁଛନ୍ତି ଆମେ ମରିଯାଉଁ ବୋଲି, ନାହିଁ ସେମିତି କିଛି ବି ନୁହଁ। କାରଣ ରୋଗଟା ହିଁ ସେମିତି ସମସ୍ତଙ୍କୁ ଦେଖିକି ସେମାନଙ୍କୁ ବି ଡିସାଇଡ଼୍ କରିବା ପାଇଁ ପଡ଼ିବ। କାରଣ ଏ ଘଟଣାଟି ଘଟିଛି ତେଲେଙ୍ଗାନାରେ ଏକ ଗାଁରେ, ଶାଶୁ ବୋହୂଙ୍କ ଭିତରେ ଏମିତି ଝଗଡ଼ା ହୋଇଛି ଯେହେତୁ ଶାଶୁକୁ ହୋଇଯାଇଛି, ଶାଶୁ ଚାହୁଁଛି ବୋହୂକୁ ବି ହୋଇଯାଉ। ନିଶ୍ଚିତ ଭାବରେ ଆପଣଙ୍କ ମତରେ କ'ଣ ରହିଛି ଶାଶୁବୋହୂ ଝଗଡ଼ା ଭିତରେ ଆଉ କରୋନା ତା ଭିତରେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।